ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶ୍ରୀମନ୍ଦିରରେ ପ୍ରସ୍ତୁତ ଟଙ୍କ ତୋରାଣୀ। ପଡ଼ିଥିବା ଭାତ ଫୋପାଡ଼ି ନଦେଇ ଅରୁଆ ଭାତକୁ ଆପଣ ଟଙ୍କ ତୋରାଣୀ ବନେଇ ପାରିବେ। ଏବେ ଖରାଦିନ ଚାଲିଛି, ଟଙ୍କ ତୋରାଣୀ ପାଇଁ ଆମକୁ ଦରକାର ବାସି ପଖାଳ ଭାତ। ଅରୁଆ ପଖାଳ ଭାତର ଭାତଟା ଗୋଟିଏ ବାଉଲ, ଅଧ ବାଉଲ ଦହି, କଷା ଦହି ଚାରି ପାଞ୍ଚଟି, କମଳା ପତ୍ର ଚାରି ପାଞ୍ଚ ପାଖୁଡ଼ା, ଭୃଷଙ୍ଗ ପତ୍ର ତିନୋଟି, ଲଙ୍କାକୁ ମୁଁ ଭଲ ଭାବରେ ସରୁ ସରୁ କରି କାଟିଦେଇଛି, ଆମ୍ବ କଷିଆ ଅଦା ଛେଚା ହୋଇଛି ଦୁଇ ଖଣ୍ଡ, ଆମ୍ବ କଷିଆ ଅଦା, କିଛି ଜିରା ଫୁଟେଇବା ପାଇଁ, ଗୋଟେ ଲେମ୍ବୁ, ଆଉ କିଛି ତେଲ ଦୁଇ ଚାମଚ ତେଲ, ପ୍ରସ୍ତୁତ କରିବା ପାଇଁ ପାଣି ଗୋଟିଏ କପ୍। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଶ୍ରୀମନ୍ଦିରରେ ପ୍ରସ୍ତୁତ ଟଙ୍କ ତୋରାଣୀ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଟଙ୍କ ତୋରାଣୀ। ପ୍ରଥମେ ଆମେ ରଖିଥିବା ବାସି ପଖାଳ ଗୋଟେ ବାଉଲ, ତାକୁ ଆମେ ଚକଟି ଦେବା। ଏବେ ଦେଖନ୍ତୁ ଟଙ୍କ ତୋରାଣୀ ପାଇଁ ମୁଁ ଭଲ ଭାବରେ ଚକଟି ଦେଲି। ଆପଣଙ୍କର ଯଦି ବାସି ପଖାଳଟି ଟିକେ ଖଟା ହେଇଯାଇଥିବ, ଆପଣ କମ୍ ଦହି ଆଡ଼୍ କରିବେ, କାରଣ ଆପଣ ବାସି ପଖାଳଟି ଯଦି ଖଟା ହେଇଯାଇଥିବ ଟିକେ କମ୍ ଦହି ଆଡ଼୍ କରିବେ, କାରଣ ଲେମ୍ବୁ ପଛରେ ପୁଣି ଆଡ଼୍ ହେବ। ତାକୁ ଆମେ ଗୋଳେଇ ଦେବା। ଏବେ ଆମେ ଦହିକୁ ତା ସହିତ ମିଶାଇ ଦେଲୁ। ତାପରେ ଆମେ ଆଡ଼୍ କରିବା ପାଣି ଗୋଟେ କପ୍, ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କମଳା ପତ୍ରକୁ ତା ଦେହରେ ଦେବା, ଟିକେ ମକ୍ଚି ଦେବା କମଳା ପତ୍ରର ବାସ୍ନାଟା ଆସିବା ପାଇଁ। ଭଲ ଭାବରେ କମଳା ପତ୍ର ଆମର ତାର ଭିତରେ ବାସ୍ନାଟା ଆସିଗଲାଣି, ଆପଣ ଚାହିଁଲେ କମଳା ପତ୍ରକୁ କାଢ଼ି ଦେଇ ବି ମଧ୍ୟ ପାରିବେ। ଦେଖନ୍ତୁ କମଳା ପତ୍ରକୁ ତା ଭିତରେ କିଛି ସମୟ ରଖିବାକୁ ଦେବା। ତାପରେ ଆମେ ଆମ୍ବ କଷିଆ ଅଦା କାଟିକି ରଖିଥିଲେ ତାକୁ ପକାଇ ଦେବା ଏବଂ ଫିଟି ଦେବା ତାକୁ ଟିକେ। ତାପରେ ଆମେ ଲଙ୍କାକୁ ଦେବା ତା ଭିତରେ, ଆପଣ ଚାହିଁଲେ ଯଦି ଛୋଟ ଛୁଆ ପିଇବା ପାଇଁ ଅଛନ୍ତି ଲଙ୍କାକୁ ଆଭଏଡ଼ ମଧ୍ୟ କରିପାରିବେ, ନହେଲେ କମ୍ ଲଙ୍କାକୁ ଦେବେ, ତା ଭିତରେ ଟିକେ ଚକଟି ଦେବେ ଲଙ୍କାଟିକୁ, ଏମିତି ଟିକେ ତାକୁ ଲଙ୍କାର ରାଗ ଅଂଶଟା ଆସିବା ପାଇଁ ଆପଣ ତାକୁ କିଛି ସମୟ ପାଇଁ ଏମିତି ଚକଟି ଦେବେ, ଛାଡ଼ିଦେବେ ତା ଭିତରେ। ଯେହେତୁ ଆମେ ବାସି ପଖାଳ ତାପରେ ଦହି ନେଇସାରିଲେଣି, ଆପଣଙ୍କୁ ଯେତିକି ଖଟା ଆବଶ୍ୟକ ମୁଁ ଏଠି ଅଧା ଲେମ୍ବୁ ଚିପୁଡ଼ି ଦେଉଛି। ଆପଣ ଯଦି ଅଧିକ ଲେମ୍ବୁ ଚିପୁଡ଼ିବାକୁ ଚାହୁଁଥିବେ, ଅଧିକ ଖଟା ପସନ୍ଦ କରୁଥିବେ, ତେଣୁ ଅଧିକ ଲେମ୍ବୁ ଦେବେ। ଏବେ ଲେମ୍ବୁଟିକୁ ଆମେ ଚିପୁଡ଼ି ଦେଇସାରିସାରିଲା ପରେ ଆପଣ ତାରି ଭିତରେ ବସାଇ ଦିଅନ୍ତୁ, ନହେଲେ ବାହାରକୁ ବାହାର କରିଦେବେ। ଲେମ୍ବୁଟି ଛାଡ଼ିଦେଲେ ବସାଇ ଦେଲେ ସେ ପିତୁଳିଆ ଅଂଶ ଆସେ, ତେଣୁକରି ମୁଁ ତାକୁ ବାହାର କରିଦେଉଛି। ବର୍ତ୍ତମାନ ଆମର ଏଇଟା ପ୍ରସ୍ତୁତ ହୋଇଯାଇଛି ଟଙ୍କ ତୋରାଣୀଟା। ଆମେ ସେଥିରେ ଛୁଙ୍କ ଲଗାଇବା ପାଇଁ କଡ଼େଇ ବସାଇବା, ଗ୍ୟାସ୍ଟି ଅନ୍ କରନ୍ତୁ, କଡ଼େଇ ବସନ୍ତୁ, କଡ଼େଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ଗରମ ହୋଇ ଆସିଲାଣି, ଆମେ ରଖିଥିବା ଦୁଇ ଚାମଚ ତେଲକୁ ଦେଇଦେବା। ତାପରେ ଆମେ ଜିରାକୁ ପକାଇବା, ଆପଣ ଚାହିଁଲେ ଏଥିରେ ଲଙ୍କା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଲଙ୍କା ନେଇନି, କାରଣ ମୁଁ କଞ୍ଚା ଲଙ୍କା ନେଇଛି ଛୁଙ୍କ ପାଇଁ। ଛୁଙ୍କ ପାଇଁ ଲଙ୍କା ମଧ୍ୟ ଆପଣ ନେଇପାରିବେ। ତାପରେ ଆମେ ଭୃଷଙ୍ଗ ପତ୍ର ପକାଇବା, ବର୍ତ୍ତମାନ ଆମ ଛୁଙ୍କ ହୋଇଗଲା, ଏ ଛୁଙ୍କଟିକୁ ଆମେ ତା ଦେହରେ ଢାଳିଦେବା। ବର୍ତ୍ତମାନ ଆମର ଛୁଙ୍କ ଢେଣା ହୋଇଗଲାଣି, ତାପରେ ଆମେ ଲୁଣକୁ ଦେବା। ଦେଖନ୍ତୁ ଆପଣଙ୍କର ଯେତିକି ଲୁଣ ଦରକାର ଆପଣ ଦେବେ, ମୁଁ ଏଠି ଗୋଟେ ସ୍ପୁନ୍ ଲୁଣ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଟଙ୍କ ତୋରାଣୀ।
গরম দিনে এই টঙ্কা দই খেয়ে বহুত মজা লাগিথাই। বর্তমান আপনার প্রস্তুত হয়ে গেল টঙ্কা দরাণি, আপনি এক ঘরে বনাতু এবং যদি এই ভিডিওটি আপনার পছন্দ আসলে তাহলে আপনার সবসক্রাইব করতু, লাইক করতু, শেয়ার করতু, আমি কমেন্ট করে মতো জানান্তু। জয় জগন্নাথ।